Hello guys, welcome back to our mini vlog. ଆଜି ଆମେ ଆସିଛୁ ଡିଗି ପାର୍କ। ଏଇଠି ଦିଦି, ବଡ଼ ମା, ଭାଉଜ ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଇଠି ମୁଁ ଛୋଟ ଛୋଟ କ୍ଲିପ୍ ସବୁ ନେଇଯାଇଥିଲି, ଯେତିକ ପାର୍କ ଭିତରର ଯେତିକ ସବୁ। ଏପଟେ ସବୁ ଗୋଲାପ ଫୁଲ ଲାଗିଥିଲା, ସେପଟେ ବୋଗନବିଲିଆ ଫୁଲ ସବୁ ଲାଗିଥିଲା। ସୋ ଛୋଟ ଛୋଟ କ୍ଲିପ୍ ନେଇଯାଇଥିଲି ପାର୍କ ଭିତରଟାରେ। ସନସେଟ୍ ଭ୍ୟୁଟା ବହୁତ ବଢ଼ିଆ ଆସିଥିଲା ସେଠି। ସେଠି ଗେଣ୍ଡୁ ଫୁଲ ଗୁଡ଼ାକ ଲଗା ହେଇଥିଲା, ବଟ୍ ଶୁଖିଗଲାଣି, କିନ୍ତୁ ଭଲ ଥିଲା। ଏଇଟା ଥିଲା ପୁରା ମାନେ ସେଠି ଯେଉଁ ପୋଖରୀ ଅଛି ବୋଟିଂ କରିବା ପାଇଁ, ସେଠି ବହୁତ ସୁନ୍ଦର ହିଁ ଦେଖାଉଥିଲା ଜାଗାଟା। ତାପରେ ଏଠି ଆମେ ବୋଟିଂ କରିବା ପାଇଁ ଗଲୁ। ଏଠି ମୁଁ, ଦିଦି ଆଉ ଭାଉଜ ଗଲୁ। ବଡ଼ ମା ଡରିକି ଗଲେନି ପାଣି ଭିତରକୁ, ତାଙ୍କୁ ପାଣିକୁ ବହୁତ ଡର ଲାଗେ। ଏଇଠି ସନସେଟ୍ଟା ବହୁତ ଭଲ ଦେଖାଉଥିଲା ବୋଲି ମୁଁ ସେପଟେ ଦେଖାଉଥିଲି। ଦିଦି ଆଉ ଭାଉଜ କ'ଣ କଲେ ନା, ପାଣି କହିଲେ ପାଣି ଆମେ ପକାଉଛୁ, ଭିଡ଼ିଓ ବନେଇବୁ କହିକିନା ପାଣି ଦୁଇ ଜଣ ଫୋପାଡ଼ୁଥିଲେ। ଏଇଠି ମୁଁ ଦେଖାଉଥିଲି ପୋଖରୀଟା କେମିତି ଦେଖାଯାଉଛି। ସନସେଟ୍ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଏଇଠି ଆମେ ବୁଲିକିନା ପୁଣି ପଳେଇ ଆସିଲୁ। ତାପରେ ଆସିକି ବଡ଼ ମା ଆମକୁ ଲଲିପପ୍ ଦେଉଥିଲେ ଖାଇବାକୁ, ନିଅ ନିଅ କହିକି। ତାପରେ ଛୋଟ ଛୋଟ, ତାପରେ ଏଠି ଆମେ କୁରକୁରି ବି ଖାଉଥିଲୁ। ତାପରେ ଆସିକି ଏଠି ଦୋଳି ଖେଳିବାକୁ ବସିଗଲୁ। ମୁଁ ଆଉ ଭାଉଜ ଦୋଳି ଖେଳିଲୁ ଫାଷ୍ଟ। ତାପରେ ଦିଦି ଆସିବ ଏବେ ଦୋଳି ଖେଳିବାକୁ, ସିଏ ବି ଦୋଳି ଖେଳିବ। ଦୋଳି ଖେଳି ସାରିଲା ପରେ ସିଏ କ'ଣ କରିବ ନା, ଏଠି ଗୋଟେ ଛୋଟ ଘୋଡ଼ା ଥିବ ଛୋଟ ଛୁଆଙ୍କ ପାଇଁ, ସେଠି ବସିକି ଖେଳୁଥିବ। ତାକୁ ମୁଁ କହୁଛି ଝୁଲି ଝୁଲେ ବୋଲି। ତାପରେ ଆମେ ସେଠି ସବୁ ଇଏ ସାରିକି ସାଇ ମନ୍ଦିର ପଳେଇଥିଲୁ, ସାଇବାବାଙ୍କ ମନ୍ଦିର। ଏଇଟା ତ ଏଣ୍ଟ୍ରି ଗେଟ୍ଟା। ତାପରେ ଆମେ ଭିତରକୁ ଯାଇଥିଲୁ। ଭିତରକୁ ଯାଇକି ସେଠି ଫାଷ୍ଟ ଗୋଡ଼ ଧୋଇବାକୁ ଯାଇଥିଲୁ, ସେପଟକୁ ଆସିଲୁ। ଏଇଟା ତା ଭିତର ଏ ମନ୍ଦିରଟା ବାହାରର ଏଇଟା, ସେଇଠି ମେନ୍ ଗେଟ୍ଟା ସେଇପଟେ। ତାପରେ ଏଇଟା ପୁରା ଏପଟେ ଆଉ ଯେଉଁ ହନୁମାନଙ୍କ ମନ୍ଦିର ଅଛି, ସେଇଠି ଦେଖେଇ ଦେଇଥିଲି। ଦିଦି ଏଠି ଜୟ ହନୁମାନ କହୁଥିଲା। ତାପରେ ଭାଉଜ ଏଠି ଜୁହାର ହେଉଥିଲେ। ତାପରେ ମୁଁ ଏଠି ସାଇବାବାଙ୍କର ଆଉ ଗୋଟେ ଛୋଟ ମନ୍ଦିର ଅଛି ସାଇଡ଼କୁ, ସେଇଟାର ଗୋଟେ କ୍ଲିପ୍ ନେଉଥିଲି। ସେଠି ଯେହେତୁ ଗେଟ୍ଟା ଦିଆହେଇଥିଲା, ଏତେ ଭଲସେ ଦେଖା ହେଲାନି। ଏଇପଟେ ହନୁମାନ ମନ୍ଦିରଟା ଥିଲା। ସେଇଠି ହନୁମାନ ମନ୍ଦିରକୁ ଭ୍ୟୁଟା ଦେଖିଲି। ଏପଟ ସାଇଡ଼କୁ ଗ୍ରହମାନଙ୍କର ମନ୍ଦିର ଥିଲା। ସବୁ ଯେତେକ ଗ୍ରହ ଅଛନ୍ତି, ନବଗ୍ରହ ଟୋଟାଲ୍, ତାଙ୍କର ସବୁ ବିଗ୍ରହ ସେଇଠି ଥିଲା। ତାପରେ ସେଇଠୁ ଯାଇକି ଆମେ ମନ୍ଦିର ଭିତରକୁ ଗଲୁ। ସେଠି ଆମେ ଫୁଲ, ଭୋଗ ଆଉ ଦୀପ କିଣିନେଲୁ। ତାପରେ ଭାଉଜ ସେଠି ଧରିକି ଡଲା ଧରିକି ପୋଜ୍ ଦେଖାଉଥିଲେ। ତାପରେ ଗଲୁ ଆମେ ଭିତରକୁ। ତାପରେ ଦୀପଟା ଏବେ ଲଗେଇବାକୁ ଯାଉଛୁ। ଦୀପ ସେଠି ଲଗେଇ ଦେଇକି ମନ୍ଦିର ଭିତରକୁ ଯିବୁ ଦର୍ଶନ କରିବାକୁ। ଏଠି ଦିଦି ଆଉ ବଡ଼ ମା ଦୀପ ଲଗାଉଥିଲେ। ଏଇଟା ଧୂପ ଲଗାଉଥିଲେ, ସରି ସରି, ଏଇଟା ଧୂପ ଲଗାଉଥିଲେ। ଧୂପ ଲଗାଇ ସାରିଲା ପରେ ବଡ଼ ମା ଧୂପ ଏଠି ମନ୍ଦିରରେ ବୁଲୁଥିଲେ। ତାପରେ ମନ୍ଦିରରେ ବୁଲେଇକି ସେପଟେ ଗଲେ, ସାଇବାବାଙ୍କ ମନ୍ଦିରରେ ବୁଲେଇକି ସେପଟେ ହନୁମାନ ମନ୍ଦିରକୁ ଗଲେ ବୁଲିବାକୁ। ବୁଲିବାକୁ ଯାଇକି ସେପଟେ ଗ୍ରହମାନଙ୍କ ମନ୍ଦିରକୁ ଗଲେ ବୁଲିବାକୁ। ବୁଲିବାକୁ ଯାଇକି ତାପରେ ଦିଦି ଭାଉଜ ଏଠି ଦୀପ ଜାଳୁଥିଲେ। ଜାଳି ସାରିଲା ପରେ ଦୀପ ବୁଲେଇକି ଆମେ ତାପରେ ଗଲୁ ଭିତରକୁ, ମନ୍ଦିର ଭିତରକୁ। ଯେହେତୁ ମନ୍ଦିର ଭିତରେ ଦୀପ ଲଗା ହେବନି, ତ ଆମେ ବାହାରେ ଲଗେଇ ଦେଇକି ଗଲୁ। ଏଠି ସବୁ ଆମେ ଯାଉଛୁ ମନ୍ଦିର ଭିତରକୁ। ଦିଦି ତାର ଆଗେ ଦୌଡ଼ି ଯାଉଛି ଭିତରକୁ। ତ ଏମିତି ଆମେ ସିଢ଼ି ଉପରକୁ ଯାଇଗଲୁ। ଯାଇସାରିଲା ପରେ ଏଇଠି ଭିତର ଏଣ୍ଟ୍ରିଟା, ସେଇଠି ଭିତରର ଗୋଟେ କ୍ଲିପ୍ ନେଇଗଲି। ସମସ୍ତେ, କିଛି ଲୋକ ବି ଆସିଥିଲେ ସେଠି, ସେଠି ବସିକି ଫଟୋ ଫଟୋ ସୁଟ୍ କରୁଥିଲେ। ସେଇଠୁ ଆମେ ଠାକୁରଙ୍କ ଦର୍ଶନ କଲୁ। ଭାଉଜ ସେଇଠି ପୂଜା କରିଥିଲେ, ଯାଇକି ଭୋଗ ବନଉଥିଲେ ଭାଉଜ ଆଉ ଦିଦି। ମୁଁ ଆଉ ବଡ଼ ମା ଏପଟେ ବସିଥିଲୁ। ସରିଲା।